ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ, ରେଲୱେ ବିଭାଗ ପକ୍ଷରୁ ଯେଉଁ ମୃତକଙ୍କ ପରିବାରଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି, ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ତାଙ୍କ ପାଇଁ 2 ଲକ୍ଷ ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କ ପାଇଁ 50,000 ଲେଖାଏଁ ସହାୟତା ରାଶି ଘୋଷଣା କରିଛି ରେଳ ବିଭାଗ। ରେଳ ବିଭାଗ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା, ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା କରିବ ରେଳ ବିଭାଗ ରହିଛି। ଏବଂ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଷ୍ଣୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କାରଣ ଯେଉଁଭଳି ଭାବରେ ସିଚୁଏସନ୍ ଆମେ ଦେଖୁଛୁ ବ୍ରହ୍ମପୁରର ଯେଉଁ ରହିଛି ରେଲୱେ ଷ୍ଟେସନ, ସେଠାରେ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଛନ୍ତି, କାରଣ ସେଇ ରୁଟ୍ରେ ଏକ ବଡ଼ ଦୁର୍ଘଟଣା ହୋଇଛି ଏବଂ ନିଶ୍ଚିତ ଭାବରେ ଅଧିକ ସମୟ ମଧ୍ୟ ଲାଗିବ ଏସବୁ କ୍ଲିୟର ହେବା ପାଇଁ। ଏବଂ ହମସଫର ଏକ୍ସପ୍ରେସ୍ ମଧ୍ୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲା ଅଟକି ରହିଛି, ଆପଣ ଯାହା ଦେଖାଉଥିଲେ। ଯଦି ସକାଳ ହୋଇଯିବ କିମ୍ବା ଅଧିକ ବିଳମ୍ବ ହେଲେ ଏମାନଙ୍କର ପାଖରେ କ'ଣ ଯୋଜନା ରହିଛି? ଯାତ୍ରୀମାନେ କେଉଁ ମେଣ୍ଟାଲିଟିର ମାନେ କେଉଁ ମେଣ୍ଟାଲ ତାଙ୍କର ମାଇଣ୍ଡସେଟ୍ କ'ଣ ରହିଛି ଆମେ ଟିକେ ପଚାରି ବୁଝିବେ ଆପଣ। ଆଜ୍ଞା, ଦେଖନ୍ତୁ, ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଅଛି, ଯେହେତୁ ହମସଫର ଏକ୍ସପ୍ରେସ୍ ଏଠି ଅଟକି ରହିଛି, ତେଣୁ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେମାନଙ୍କୁ ସୂଚନା ଦିଆଯାଏ ଯେ କ'ଣ ପାଇଁ ଟ୍ରେନ୍ ଅଟକିଛି କ'ଣ, କିନ୍ତୁ ସେମାନେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିଥିଲେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାର ଦୃଶ୍ୟ ଦେଖୁଛନ୍ତି, ତାଦା ଚିତ୍ର ଯେ ହମସଫର ଏକ୍ସପ୍ରେସ୍ ଯେଉଁଭଳି ଭାବେ ଅଟକି ରହିଛି, କାହିଁକି ନା ହମସଫର ଏକ୍ସପ୍ରେସ୍ର ଯଦି ଆପଣ ଦେଖିବେ ପୁରା ଏକ୍ଜାକ୍ଟଲି ଟାଇମ୍ ଯାହା ଥିଲା ସେ ଟାଇମ୍ଠୁ ବିଳମ୍ବରେ ଅତି ବିଳମ୍ବରେ ଇଏ ଟ୍ରେନ୍ ଚାଲୁଛି ବୋଲି ମଧ୍ୟ ମତଦାର ୱେବସାଇଟ୍ରେ ମଧ୍ୟ ଦେଖାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ବି ଅପଡ଼େଟ୍ ଦେଖାଯାଇନି ଯେ କେତେବେଳେ ଏ ଟ୍ରେନ୍ ଯିବ, କାହିଁକିନା ସକାଳ ହୋଇଯାଇପାରେ କିମ୍ବା ଅନେକ ଘଣ୍ଟା ମଧ୍ୟ ଲାଗିଯାଇପାରେ। କିନ୍ତୁ ଏଠି ଆପଣ ଯଦି ଆପଣ ଦେଖିବେ ଏହାର ପରଫେକ୍ଟ ଟାଇମ୍ ଥିଲା ବ୍ରହ୍ମପୁରରେ ପହଞ୍ଚିବା ପାଇଁ 9:03 ଥିଲା। 9:03ରୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ ପହଞ୍ଚିଲାଣି 12:18 ହେଲାଣି। 12:18 ଅର୍ଥାତ୍ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଠି ଟ୍ରେନ୍ ଅଟକୁଛି, ଯାହା ଲୋକମାନେ କହୁଥିଲେ କି ଆମେ ଘଣ୍ଟାରୁ କିଏ 2 ଘଣ୍ଟା କହୁଥିଲେ, କିନ୍ତୁ ପ୍ରକୃତ ଟାଇମିଂ ହେଉଥିଲା 9:08 ସମୟ, ଯେତେବେଳେ 9:08 ଏଠି ପହଞ୍ଚିଥାନ୍ତା ବ୍ରହ୍ମପୁର ଷ୍ଟେସନରେ। 9:08 କଥା କହୁଛୁ କି 9:03 ସମୟରେ ଏମିତି ସମୟରେ ପହଞ୍ଚିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ 9:00ରୁ ଏ ବର୍ତ୍ତମାନ ସମୟରେ 12:18 ହେଲାଣି, ତଥାପି ଅର୍ଥାତ୍ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଠି ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ କି ବେଙ୍ଗଲୋର ଯାଉଥିଲେ ସେମାନଙ୍କ ଅନ୍ୟମାନେ ମଧ୍ୟ ଅଛନ୍ତି ପ୍ରତିକ୍ରିୟା ନେବା। କିଏ ବୋଲେ କି କବ ସେ ଆପ୍ ଏହା ପରେ ଭୋଟ କିଏ ହିଁ ଆମକୁ ବହୁତ ଟାଇମ୍ 3 ଘଣ୍ଟା ହୋ ଗେ ସାର୍ ଏହା ଜି खाना पीना हुआ ना किसे कुछ भी नहीं हुआ, खाना पीना हम कैसे खाएंगे क्या है वो कुछ भी पता नहीं है हमको, हमारे पास जितना बजट था यहाँ खत्म हो गया था, हम कहाँ खाएंगे सर। क्या बोले कुछ इन्फॉर्मेशन मिला है? इन्फॉर्मेशन नहीं है अभी क्या है वहाँ से, वहाँ का गवर्नमेंट से क्या मिल रहा है क्या नहीं मिल रहा वो भी पता नहीं चल रहा है, कब चढ़ेगा वो भी नहीं बोल रहा है, कुछ भी मैसेज नहीं आ रहा है हमारे पास। कैसे आपको पता चला कि जो आगे में आपका एक्सीडेंट हुआ है? यहाँ ट्रेन रुका तो हम पूछा कितना टाइम लाएंगे ट्रेन, वो कोई आदमी लोग बोल रहा है कि बहुत टाइम लाएंगे, ये सामने एक्सीडेंट हुआ ऐसा कुछ बोल रहा था। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।